ଆଜିର ପ୍ରଥମ ଖବର ପାଣିପାଗକୁ ନେଇ ଆସିଛି ବଡ଼ ଅପଡେଟ୍। ଏହି ଦିନ ଓଡ଼ିଶାରେ ପାଦ ଥାପିବ ମୌସୁମୀ, କିନ୍ତୁ ପଶ୍ଚିମ ଓଡ଼ିଶା ପାଇଁ ରହିଛି ବଡ଼ ଚେତାବନୀ। ରାଜ୍ୟବାସୀଙ୍କ ପାଇଁ ଆଶ୍ୱସ୍ତିକର ଖବର। ଦୀର୍ଘ ଦିନର ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡିର ପୂର୍ବାନୁମାନ ଅନୁଯାୟୀ, ଆସନ୍ତା ଜୁନ୍ 8ରୁ 12 ତାରିଖ ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ଛୁଇଁବାର ସମ୍ଭାବନା ରହିଛି। ବର୍ତ୍ତମାନ କେରଳ ଓ ତାମିଲନାଡୁରେ ମୌସୁମୀ ସକ୍ରିୟ ରହିଛି। ତେବେ ବଙ୍ଗୋପସାଗର ଦେଇ ମୌସୁମୀର ଗତିବିଧି କିପରି ରହୁଛି, ତାହା ହିଁ ଓଡ଼ିଶାର ବର୍ଷା ପରିମାଣ ଓ ସମୟ ନିର୍ଦ୍ଧାରଣ କରିବ। ଜୁନ୍ 15 ପରେ ଆଶ୍ୱସ୍ତି। ପାଣିପାଗ ବିଜ୍ଞାନୀଙ୍କ ମତରେ, ଓଡ଼ିଶାର ପ୍ରବେଶ କଲା ପରେ ମୌସୁମୀ ଧୀରେ ଧୀରେ ସାରା ରାଜ୍ୟକୁ ବ୍ୟାପିବ। ତେବେ ଜୁନ୍ 15 ତାରିଖ ପରେ ହିଁ ରାଜ୍ୟରେ ନିୟମିତ ଓ ସନ୍ତୋଷଜନକ ବର୍ଷା ହେବ ବୋଲି ଆକଳନ କରାଯାଇଛି। ପଶ୍ଚିମ ଓଡ଼ିଶା ପାଇଁ ସତର୍କବାଣୀ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମୌସୁମୀ ସମ୍ପୂର୍ଣ୍ଣ ସକ୍ରିୟ ହେବା ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାରେ ତାତି କମିବାର ସମ୍ଭାବନା କମ୍ ରହିଛି। ଅଧିକାଂଶ ସ୍ଥାନରେ ଗ୍ରୀଷ୍ମ ପ୍ରବାହ ଓ ହିଟ୍ ୱେଭ୍ ସ୍ଥିତି ଜାରି ରହିବ। ମଝିରେ ମଝିରେ କାଳବୈଶାଖୀ କିମ୍ବା ପ୍ରାକ୍ ମୌସୁମୀ ବର୍ଷା ନେଇ ତାପମାତ୍ରା କିଛି ମାତ୍ରାରେ ହ୍ରାସ ପାଇଲେ ମଧ୍ୟ ତାହା କେବଳ ସାମୟିକ ଆଶ୍ୱସ୍ତି ଦେବ ବୋଲି ପାଣିପାଗ ବିଭାଗ ସ୍ପଷ୍ଟ କରିଛି। ପରବର୍ତ୍ତୀ ସୂଚନା, ବଜ୍ରପାତରେ ଭାଙ୍ଗିଲା ମା କଟକ ଚଣ୍ଡୀଙ୍କ ଦଧିନଉତି। ରବିବାର ଅପରାହ୍ନରେ କାଳବୈଶାଖୀର କରାଳ ରୂପ ଓ ପ୍ରଚଣ୍ଡ ବଜ୍ରପାତରେ କଟକର ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀଙ୍କ ମନ୍ଦିର ଦଧିନଉତି ଉପରେ ଘଡ଼ଘଡ଼ି ପଡ଼ିଥିବାର ସୂଚନା ରହିଛି। ଫଳରେ ନିର୍ମାଣାଧୀନ ମନ୍ଦିର ଉପରେ ଭାଗ କିଛି ଅଂଶ ଦଧିନଉତି ଭାଙ୍ଗି ଯାଇଥିବାର ଦେଖିବାକୁ ମିଳିଛି। ଏହି ସମୟରେ ଚଣ୍ଡୀ ମନ୍ଦିର ରାସ୍ତା ଦେଇ ଯାଉଥିବା ଲୋକେ ଭୟଭୀତ ହୋଇପଡ଼ିଥିଲେ। କାଳବୈଶାଖୀ ଯୋଗୁଁ ଅନେକ ସ୍ଥାନରେ ବଡ଼ ବଡ଼ ଗଛର ଡାଳ ଭାଙ୍ଗି ରାସ୍ତା ଉପରେ ପଡ଼ିଛି। ଏଥିଯୋଗୁଁ କେତେକ ସ୍ଥାନରେ ଯାତାୟାତ ବାଧାପ୍ରାପ୍ତ ହୋଇଥିବା ବେଳେ ବିଦ୍ୟୁତ୍ ତାର କ୍ଷତିଗ୍ରସ୍ତ ହେବାରୁ କିଛି ଅଞ୍ଚଳରେ ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ ହୋଇଛି। ଅନ୍ୟପଟେ ବର୍ଷା ଯୋଗୁଁ ଗ୍ରୀଷ୍ମ ପ୍ରବାହରୁ ଲୋକମାନେ ସାମୟିକ ଆଶ୍ୱସ୍ତି ପାଇଛନ୍ତି। ଏହି ଘଟଣା ପରେ କିଛି କ୍ଷଣ ପାଇଁ ଲୋକେ ଆତଙ୍କିତ ହୋଇପଡ଼ିଥିଲେ। ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ବିଜୁଳି ଘଡ଼ଘଡ଼ି ପ୍ରତିଷେଧକ ବ୍ୟବସ୍ଥା କରାଯାଇ ନଥିବାରୁ ଏଭଳି ଅଘଟଣ ଘଟିଥିଲା ବୋଲି ଶ୍ରଦ୍ଧାଳୁମାନେ ଅଭିଯୋଗ କରିଛନ୍ତି, ଯାହାକି ସୂଚନା ରହିଛି। ପରବର୍ତ୍ତୀ ସୂଚନା, ଓପିଇସିର ବଡ଼ ନିଷ୍ପତ୍ତି। ତେଲ କୋଟା ବଢ଼ାଇଲେ 22 ଦେଶ, ଜାଣନ୍ତୁ ଭାରତ ଉପରେ କ'ଣ ପଡ଼ିବ ପ୍ରଭାବ। ଭିଏନାରେ ଅନୁଷ୍ଠିତ ଓପେକ୍ ପ୍ଲସ୍ ମନ୍ତ୍ରିସ୍ତରୀୟ ବୈଠକରେ ଜୁଲାଇ ମାସ ପାଇଁ ତେଲ କୋଟାକୁ ଦୈନିକ ମୋଟ 1,88,000 ବ୍ୟାରେଲ ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଛି। କିନ୍ତୁ ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ଏହି ପଦକ୍ଷେପ ଦ୍ୱାରା ତେଲ ଦର ଉପରେ କୌଣସି ବିଶେଷ ପ୍ରଭାବ ପଡ଼ିବାର ସମ୍ଭାବନା ରହିନି। ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ଯୋଗୁଁ ଆଗରୁ ହିଁ ଦାମ ବଢ଼ି ରହିଛି। ଭାରତ ଉପରେ କ'ଣ ପଡ଼ିବ ପ୍ରଭାବ? ଓପେକ୍ ପ୍ଲସ୍ର ଏହି ପଦକ୍ଷେପ ସତ୍ତ୍ୱେ କ୍ରୁଡ୍ ଅଏଲ୍ ଅଶୋଧିତ ତେଲ ଦର କମିବ ନାହିଁ, ଯାହାଫଳରେ ଭାରତକୁ ମହଙ୍ଗା ଇନ୍ଧନରୁ କୌଣସି ଆଶ୍ୱସ୍ତି ମିଳିବ ନାହିଁ। ଏହାଦ୍ୱାରା ଦେଶର ତେଲ ଆମଦାନୀ ବିଲ୍ ଏବଂ କରେଣ୍ଟ ଆକାଉଣ୍ଟ ଡେଫିସିଟ୍ ଉଚ୍ଚ ସ୍ତରରେ ରହିବ। ଡଲାରର କ୍ରମାଗତ ଚାହିଦା ବୃଦ୍ଧି ଯୋଗୁଁ ଭାରତୀୟ ଟଙ୍କା ଉପରେ ଚାପ ଜାରି ରହିବ। ତେଣୁ ଦୈନିକ 1,88,000 ବ୍ୟାରେଲରେ ବୃଦ୍ଧି ବାସ୍ତବ ଯୋଗାଣ ଅପେକ୍ଷା କେବଳ ଏକ ନୀତିଗତ ସଂକେତ ସଦୃଶ। ରବିବାର ଭିଡିଓ କନଫରେନ୍ସ ଜରିଆରେ ଓପିଇସି ପ୍ଲସ୍ ପ୍ରମୁଖ ଦେଶ ତଥା ସାଉଦି ଆରବ, ରୁଷ, ଇରାକ, କୁଏତ, କଜାକିସ୍ତାନ, ଆଲଜେରିଆ ଓ ଓମାନର ତେଲ ମନ୍ତ୍ରୀମାନଙ୍କ ବୈଠକରେ ଏକ ଏହି ଉତ୍ପାଦ ବୃଦ୍ଧି ଉପରେ ସହମତି ପ୍ରକାଶ ପାଇଛି। ଓପେକ୍ ପ୍ଲସ୍ରେ ମୋଟ 22ଟି ଦେଶ ସାମିଲ ଅଛନ୍ତି। ଓପେକ୍ ପ୍ଲସ୍ ବ୍ୟାନରରେ କୁହାଯାଇଛି, ବର୍ତ୍ତମାନ ବୃଦ୍ଧିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ତେଲ ବଜାରରେ ସ୍ଥିରତା ବଜାୟ ରଖିବା, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ଆଫଗାନିସ୍ତାନରେ 5 ୱିକେଟର ପତନ, ପଦାର୍ପଣରେ ଚମକିଲେ ଭାରତୀୟ ବୋଲର ମାନବ। ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ ନ୍ୟୁ ଚଣ୍ଡିଗଡ଼ର ମୁଲାନପୁରସ୍ଥିତ ମହାରାଜା ୟଦବିନ୍ଦର ସିଂହ ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ଟେଷ୍ଟ ମ୍ୟାଚ୍ ଖେଳାଯାଇଛି। ଏହି ମୁକାବିଲାରେ ଦ୍ୱିତୀୟ ଦିନରେ ରବିବାର ଶେଷ ଖେଳ ହୋଇଛି। ଦ୍ୱିତୀୟ ଦିନର ମ୍ୟାଚ୍ ଶେଷ ପର୍ଯ୍ୟନ୍ତ ଆଫଗାନିସ୍ତାନର ସ୍କୋର ପ୍ରଥମ ପାଳିରେ 5ଟି ୱିକେଟ ହରାଇ 113 ରନ୍ ହୋଇଛି। ରହମତ ଶାହ ଅପରାଜିତ 43 ରନ୍ ସଂଗ୍ରହ କରିଛନ୍ତି। ପ୍ରଥମ ପାଳିର ଆଧାରରେ ଆଫଗାନିସ୍ତାନ ଏବେ 441 ରନ୍ ପଛରେ ଅଛି। ଆଫଗାନିସ୍ତାନ 39.5 ଓଭରରେ 5ଟି ୱିକେଟ ହରାଇ 113 ରନ୍ ସଂଗ୍ରହ କରିଛନ୍ତି। ଏହି ମାତ୍ରାରେ ପଦାର୍ପଣ କରିଥିବା ଭାରତୀୟ ବୋଲରମାନେ ସୁଥାର ତିନୋଟି ୱିକେଟ ଅକ୍ତିଆର କରିଛନ୍ତି। ମୁକାବିଲାରେ ଭାରତୀୟ ଟିମ୍ ନିଜର ପ୍ରଥମ ପାଳି ଆଠଟି ୱିକେଟ ହରାଇ 564 ରନ୍ ଘୋଷଣା କରିଥିଲେ। ଭାରତ ପାଇଁ ଅଧିନାୟକ ଶୁଭମନ ଗିଲ୍ 126 ରନ୍ ଏବଂ କେଏଲ ରାହୁଲ 100 ରନ୍ କରିଥିଲେ। ଭାରତୀୟ ଅଧିନାୟକ ଗିଲ୍ ଟସ୍ ଜିଣି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲେ ବୋଲି ସୂଚନା ରହିଛି। ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଅଧିକ ସୂଚନା ପାଇଁ ଏହି ଚ୍ୟାନେଲକୁ ଭିଜିଟ୍ କରନ୍ତୁ। Thank you all.